ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଚୁଡ଼ୁଙ୍ଗାଠାରେ ଦୁର୍ନୀତି ନିବାରଣ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ଓ ପୋଲିସ ବିଭାଗ ଦ୍ୱାରା ଏକ ଚୋରା କରତକଳ ଉପରେ ଚଢ଼ାଉ କରାଯାଇଥିଲା, କିନ୍ତୁ ସେହି ଚୋରା କରତକଳଟି ପାଖାପାଖି ଏକ ମାସ ହେବ ବନ୍ଦ ରହିଛି ବୋଲି ସ୍ଥାନୀୟ ଲୋକେ କହିଥିଲେ ଏବଂ ସେହି ଚୋରା କରତକଳରେ ବିପୁଳ ପରିମାଣର କାଠ ଗଚ୍ଛିତ ହୋଇ ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।